ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ବିଜୟଲକ୍ଷ୍ମୀ। ଆଜି ଗୋଟେ ପୁଣି ଗୋଟେ ଗଳ୍ପରେ, ପୁଣି ଗୋଟେ ନୂଆ କାହାଣୀରେ, ପୁଣି ଗୋଟେ ନୂଆ ଶିକ୍ଷା, ଯେଉଁଟାକି ସହାନୁଭୂତିକୁ ନେଇକି, ଦୁଇ ଜଣ ଦମ୍ପତିକୁ ନେଇକି ଏ କାହାଣୀ। ଦୁଇ ଜଣ ଦମ୍ପତି ଥିଲେ, ଗୋଟେ ଘର ଭଡ଼ା ନେଇକି ରହୁଥିଲେ। ଦୁଇ ଜଣ ଦମ୍ପତି ଥିଲେ। ସେ ଦମ୍ପତି ଦୁଇ ଜଣଙ୍କର 12 ବର୍ଷ ପରେ, ବିବାହର 12 ବର୍ଷ ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଥିଲା, ଗୁଲୁଗୁଲିଆ ସୁନ୍ଦରିଆ ପୁଅଟିଏ। ଏମିତି ତାଙ୍କର ନୀତିଦିନ ଏମିତି ଖେଳ, ଛୋଟ ଛୁଆ ସହିତ ଖେଳ ତେଳରେ ବିତି ବିତିଯାଏ। ସ୍ୱାମୀ, ସ୍ତ୍ରୀ, ପୁଅ ସମସ୍ତେ ଖୁସିରେ ରୁହନ୍ତି। ଦିନେ କ'ଣ ହେଇଛି, ସ୍ତ୍ରୀ ସ୍ୱାମୀ ଅଫିସ୍ ଯିବେ ବୋଲି ସ୍ୱାମୀଙ୍କ ପାଇଁକା କିଛି ଖାଦ୍ୟ ବନାଉଥାନ୍ତି ରୋଷେଇ ଘରେ। ଆଉ ସ୍ୱାମୀ କ'ଣ କଲେ, ତାଙ୍କର ଖାଇବା ପୂର୍ବରୁ ଯେଉଁ ମେଡ଼ିସିନ ଥାଏ ତାକୁ ଖାଇକି କ'ଣ କଲେ, ଟେବୁଲ୍ ଉପରେ ଥୋଇ ଦେଇଛନ୍ତି। ଆଉ ସ୍ତ୍ରୀକୁ କହିଛନ୍ତି କି ତୁମେ କ'ଣ କରିବ, ରୋଷେଇ ତୁମ ନିଜ କାର୍ଯ୍ୟ, ରୋଷେଇ କାର୍ଯ୍ୟ ସାରି ସାରିଲା ପରେ, କୌଣସି ବି କାର୍ଯ୍ୟ ତୁମେ କରୁଥାଅ, ତୁମେ କରିସାରିଲା ପରେ କ'ଣ କରିବ ନା ଏଇ ବୋଟଲଟାକୁ ନେଇକି ଥାକରେ ରଖିଦେବ। ସ୍ତ୍ରୀ ଶୁଣିଲେ, ହଁ କହିଦେଲେ। ତାପରେ ଏଇ ସମୟ ଭିତରେ ତାଙ୍କ ସ୍ୱାମୀ କ'ଣ କରୁଛନ୍ତି, ଖାଇକି କିଛି ଅଫିସ୍ ଚାଲିଗଲେ। ସ୍ତ୍ରୀ ଆଉ ରୋଷେଇ କରିବା ଭିତରେ ଏ କଥାଟା ସେ ଭୁଲି ଯାଇଛନ୍ତି। ଠିକ୍ ସେଇ ସମୟରେ ପୁଅ ଖେଳୁଥିଲା ସେ ପାଖାପାଖି। ପୁଅ ଖେଳୁଥିବା ଭିତରେ ସିଏ ଦେଖିଲା ସେ ବୋତଲଟା ଗୋଟେ କ'ଣ ଥୁଆ ହେଇଛି। ଛୋଟ ପିଲାଙ୍କର ତ ସବୁଥିରେ ଆଖି ନା। ସିଏ ଦେଖିଲା କି ବୋତଲ ଗୋଟେ ଥୁଆ ହେଇଛି କ'ଣ। ସେଠୁ ସେ ବୋତଲ ପାଖକୁ ସେ ଆସିଲା। ତାକୁ ସେ ବୋତଲଟା ବି ସୁନ୍ଦରିଆ କଲର୍, ଗ୍ରୀନ୍ ଗ୍ରୀନ୍ କଲର୍ ହେଇଛି, ବଢ଼ିଆ ଦେଖାହେଉଛି। ଛୋଟ ଛୁଆଟା ବି ଭାରି ଖୁସି ସେ ବୋତଲକୁ ଦେଖିକି। ସେ ବୋତଲଟାକୁ ଦେଖିକି ତା ଭିତରେ କ'ଣ ଅଛି, ତା ଭିତରେ ନୂଆ ଅହେତୁକ ଆଗ୍ରହ ଜାଗିଲା। ସିଏ କ'ଣ କଲା, ସେ ବୋତଲରେ ଥିବା ଔଷଧ ସବୁ ଯାକ ପିଇଦେଲା। ଆଉ ସେ ବଡ଼ ପିଲା ସେ ଉପରେ ଅସର ପକାଉଛି, ଯେହେତୁ ଛୋଟ ପିଲାଙ୍କ ଉପରେ କେତେ ସେ ବିଷାକ୍ତ ନ ହେଇଥିବ ଭାବନ୍ତୁ। ସେ ଛୋଟ ପିଲାଟାକୁ ପିଇ ଦେଇ ସାରିଲା ପରେ ପଡ଼ିଗଲା ତଳେ, ପଡ଼ିଗଲା ସେ। ତାପରେ ସେ ଘରେ ମା ଏ କଥାକୁ ଭୁଲି ଯାଇଛନ୍ତି ଥୋଇବା ପାଇଁକା ସେ ମେଡ଼ିସିନକୁ। ଏହା ଦେଖିକି ସେ ଦେଖିଲେ ଯେମିତି ପୁଅ ପଡ଼ିଯାଇଛି ତଳେ, ତାକୁ ନେଇକି ହଠାତ୍ ନେଇକି ତାକୁ ଦୌଡ଼ିଛନ୍ତି ମେଡ଼ିକାଲ ପୁଅକୁ। ତାପରେ ସେଠି ଯେତିକି ତାଙ୍କ ପୁଅ ସେଠି ସ୍ପଟ୍ ଡେଥ୍ ହେଇଗଲା ପୁଅ। ସେ ମୃତ୍ୟୁରେ ମା ଯେତିକି ଦୁଃଖୀ ନୁହେଁ, ସେତିକି ଭୟଭୀତ। ମୁଁ ମୋ ସ୍ୱାମୀକୁ କ'ଣ ଜବାବ ଦେବି? ମୁଁ ମୋ ସ୍ୱାମୀକୁ ସାମ୍ନା କେମିତି କରିବି? ମୋ ସ୍ୱାମୀ କହିଥିଲେ କି ମୁଁ ସେ ବୋଟଲଟାକୁ ନେଇକି ଥାକରେ ଥୋଇବା ପାଇଁ, ଆଉ ମୁଁ ଭୁଲି ଯାଇଛି। ମୁଁ କ'ଣ କରିପାରିବି? ମାନେ କ'ଣ କରିବି ମୁଁ? ମୋ ସ୍ୱାମୀଙ୍କୁ ମୁଁ କେମିତି ସାମ୍ନା କରିବି? ତାଙ୍କର ଏଇଟା ଥିଲା ମାନେ ଭୟ। ଆଉ ଏଇଥିରେ ବି ସେ ଗୋଟିଏ ପୁଅକୁ ହରାଇ ଦେଇଛନ୍ତି, ଯେଉଁ ପୁଅ 12 ବର୍ଷ ପରେ ହିଁ, ବିବାହର 12 ବର୍ଷ ପରେ ଜନ୍ମ ହେଇଥିଲା, ସେ ପୁଅ ମରିଗଲା। ଦୁଃଖ ଆଉ ଭୟ ଭିତରେ ସେ ଜର୍ଜରିତ ହେଇଯାଉଛନ୍ତି। ଦ୍ୱନ୍ଦ୍ୱାତ୍ମକ ଚିନ୍ତାଧାରା ତା ମନକୁ ଖାଲି ଆସୁଛି, କ'ଣ କରିପାରିବି ମୁଁ? ଏଇ ସମୟରେ ଏଇ କଥା ଶୁଣିକି ସ୍ୱାମୀ ଦୌଡ଼ି ଆସିଲେ ଅଫିସରୁ, ଧାଇଁ କରି ଦୌଡ଼ି ଆସିଲେ। ଆଉ ସ୍ତ୍ରୀକୁ ଦେଖିକି ସ୍ତ୍ରୀ କାନ୍ଦି ପକାଉଥାନ୍ତି, ଝର ଝର ଲୁହ ସବୁ ଗଳି ପଡ଼ୁଥାଏ। ସ୍ୱାମୀ ଦୌଡ଼ି ଆସି ସ୍ତ୍ରୀକୁ ଜାବୁଡ଼ି ଧରି କହିଲେ, I love you darling. ଏ ସମୟରେ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ। ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ, କି କଥା, ଏଇ ଏମିତିକା ପରିସ୍ଥିତିରେ ମୋତେ ମାରିବା କଥା କି ମୋତେ ଗାଳି ଦେବା କଥା ଆଉ ମୋତେ ଦୋଷାରୋପ କରିବା ପରିବର୍ତ୍ତେ ମୋତେ I love you darling କ'ଣ କହୁଛନ୍ତି? ପୁରା ଆଶ୍ଚର୍ଯ୍ୟ ହେଇଗଲେ ସ୍ୱାମୀ ସ୍ତ୍ରୀ ଯେଉଁ ଏମିତି ଯେଉଁ ବ୍ୟବହାର ଦେଖିକି। ସ୍ତ୍ରୀ ସ୍ୱାମୀଙ୍କର ଏ ଆଶ୍ଚର୍ଯ୍ୟକର ବ୍ୟବହାର ଦେଖିକି ସେ ପୁରା ଚମକି ପଡ଼ିଲେ, କ'ଣ ଏମିତି କ'ଣ ପାଇଁକି କହିଲେ? ତାପରେ ସ୍ୱାମୀ କହିଲେ କି ମୁଁ ଯଦି ସେ ବଟଲଟାକୁ ଠିପି ଦେଇକି ଥୋଇକି ଯାଇଥାନ୍ତି, ତାହେଲେ ଏମିତି ହେଇନଥାନ୍ତା। ଆଉ ତୁମେ କାମରେ ବ୍ୟସ୍ତ ଥିଲା, ମୁଁ ତୁମକୁ କହିକି ଗଲି, ଯାହାଫଳରେ ଏଇଟା ହିଁ ମୋର ଦୋଷ, ତୁମର ଦୋଷ ନୁହେଁ। ପୁଅ ଆଜି ଯଦି ସେ ବଟଲ ମୁଁ ଖୋଲା କରିକି ଯାଇନଥାନ୍ତି, ତାହେଲେ ପୁଅ ପିଇ ନଥାନ୍ତା, କି ମୁଁ ଯଦି ସେ ଥାକରେ ଥୋଇଥାନ୍ତି, ପୁଅର ହାତ ପାଇନଥାନ୍ତା। ଏଇ କଥା ସ୍ତ୍ରୀ ଶୁଣି ମନରେ ଆଶ୍ୱସ୍ତି ପ୍ରକାଶ କଲେ। ଆଉ ସ୍ତ୍ରୀକି ସେତେବେଳେ ସ୍ୱାମୀ କ'ଣ କଲେ? ଆଲିଙ୍ଗନ କଲେ, ତାଙ୍କୁ ସହାନୁଭୂତି ପ୍ରଦର୍ଶନ କଲେ, ସହାନୁଭୂତି ଦେଖେଇଲେ। ଯେଉଁ ସ୍ୱାମୀ ଭାବିଲେ କି ଏଇ ସମୟରେ ମୁଁ ବି ମୋର ଗୋଟିଏ ବୋଲି ପୁଅକୁ ହରାଇଛି, ଆଉ ସେ ମୋ ସ୍ତ୍ରୀ ବି ଗୋଟିଏ ବୋଲି ପୁଅକୁ ହରାଇଛି, ତେଣୁ ଦୁଇ ଜଣ ଜଣଙ୍କର ପରିସ୍ଥିତି ସମାନ, ଆଉ ଦୋଷ ହେଉଛି ମୋର। ଏ ଗଳ୍ପ ମାଧ୍ୟମରେ ଆମକୁ ଏଇଆ ଶିକ୍ଷା ମିଳିଲା କି ନିଜ ନିଜ ଭିତରେ ପ୍ରଥମେ ତାକୁ ଦୋଷାରୋପ କରିବା ପୂର୍ବରୁ ନିଜର ପ୍ରଥମେ ତ୍ରୁଟି ଦେଖନ୍ତୁ, ନିଜର ତ୍ରୁଟିକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଆଉ ସେ ସଙ୍ଗୀନ ପରିସ୍ଥିତି ମଧ୍ୟରେ ସେ ଅତିକ୍ରାନ୍ତ କରୁଥିବା ବେଳେ ସେ ପରିସ୍ଥିତିରୁ ସେ କେମିତି ବାହାରକୁ ଆସିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ତାକୁ ସହାନୁଭୂତି ପ୍ରଦର୍ଶନ କରନ୍ତୁ। ଆଉ ସେ ସମୟରେ ତାକୁ ବ୍ୟସ୍ତ ବିବୃତ ନ କରିକି ତାକୁ କେମିତି ସେ ନିଜର ପରିସ୍ଥିତିକୁ ଫେରି ଆସିବ ସେ ଉପରେ ଦୃଷ୍ଟି ଦିଅନ୍ତୁ। ପ୍ରଥମେ ନିଜ ସମ୍ପର୍କ ଆଉ ସହାନୁଭୂତିକୁ ଭଲରେ ଦୃଷ୍ଟି ଦିଅନ୍ତୁ, ଯେଉଁଥିରେ କି ଆମର ଆମ ପରିବାର ଆଉ ଆମେ ସମସ୍ତେ ଏକାଠି ରହିପାରିବା। ନମସ୍କାର।